ଆପଣମାନେ କ'ଣ ଚାହୁଁଛନ୍ତି ମାଛ ବିହନରେ ଏମିତି ବରା ଛାଣିବା ପାଇଁ? ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ମୁଁ ମାଛ ବିହନରେ ହଳଦୀ, ଲୁଣ ଦେଇକି ଭଲସେ ତାକୁ ମିକ୍ସିଂ କରି ତାକୁ ଅଧଘଣ୍ଟା ଛାଡ଼ି ଦେଇଥିଲି। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ପିଆଜ କାଟି ନେବି ସେଥିରେ। ଯେହେତୁ ଆମର ବିହନ ଅଧିକ ଅଛି, ମୁଁ ଦୁଇଟା ପିଆଜ ଆଡ଼୍ କରିବି। ପିଆଜ କାଟି ନେଇଛି ମୁଁ। ପିଆଜ, ଦୁଇଟା ପିଆଜ ମୁଁ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଥିରେ ବି ଧନିଆ ପତ୍ର ଆଡ଼୍ କରିନେବି। ମୁଁ ଧନିଆ ପତ୍ର ବି ଆଡ଼୍ କରିନେଉଛି। ଆଉ ଆପଣଙ୍କ ବିହନ ଅନୁସାରେ ଆପଣ ସେତିକି ବେସନ ନେବେ। ଯେହେତୁ ଆମର ବିହନ ଅଧିକ, ମୁଁ 2 ଚାମଚ ବେସନ ନେଇଥିଲି। ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଇଥିଲି। ପରେ ମୁଁ ୟାକୁ ଏପଟ ସେପଟ କରି ଭଲସେ ମିଶାଇ ନେଇଥିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଭଲସେ ମିକ୍ସିଂ କରିନେଇଛି। ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି ପାଖ ଟିକେ। ଦେଖିପାରୁଥିବେ ଆପଣମାନେ, ଏମିତି ବହଳିଆ କରିକି ମିକ୍ସିଂ କରିନେବେ। ଠିକ୍ ଅଛି, ବରା ଛାଣିବା ପାଇଁ ଭଲ ହେବ। ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ଦେଖାଉଛି। ମୁଁ ତେଲ 2 ଚାମଚ ନେଇଯିବି। ଦେଖିପାରୁଥିବେ, ମୁଁ ତେଲ 2 ଚାମଚ ଆଡ଼୍ କରିନେଇଛି। ତାୱା ଗରମ ହେଇ ଆସିଲାଣି। ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ବରା ଛାଣି ନେବି। ଏବେ ୟାକୁ ଆମେ 1ରୁ 2 ମିନିଟ୍ ଛାଡ଼ିଦେବା। ମୁଁ ଦେଖିପାରୁଥିବେ, ମୁଁ ଗୋଟେ ମିନିଟ୍ ଛାଡ଼ି ଦେଇଛି। ଦେଖ, ଯେହେତୁ ଆମର ହେଇ ଆସିଲାଣି ଗୋଟେ ସାଇଡ଼୍, ଏବେ ମୁଁ ୟାକୁ ପଲଟେଇ ନେବି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ପଲଟେଇ ନେବି। ଦେଖିପାରୁଥିବେ, କେତେ ସୁନ୍ଦର ବିହନ ବରା ହେଇଛି। ଠିକ୍ ସେମ୍ ପ୍ରୋସେସ୍ରେ ଏପଟ ସେପଟ କରିକି ଭଲସେ ୟାକୁ ସେକି ନେବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆପଣମାନଙ୍କ ଭାଇ ଏମିତି ନୂଆ ନୂଆ ଷ୍ଟାଇଲରେ ରେସିପିର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସେ। ମୁଁ ଆଉ ଡେରି ନକରି ଗୋଟେ ପ୍ଲେଟ୍କୁ ବାହାର କରିନେବି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ବରାକୁ ବାହାର କରିନେଇଛି। କିଛି ନାହିଁ, ମାଛ ବିହନରେ ବରା ବନଉଛି। ବରା ବନଉଛି। ଦେଖିପାରୁଥିବେ। ବୋଲେ ଆଜି କେମିତି ହେଇଛି? ପୁରା ପୁରା ଖତରନାକ ଅଛି। ଦେଖେ, ଏଇଠି ପକୁଡ଼ି ବନେଇଥିଲି। ଏଥିରେ ପକୁଡ଼ି? ହଁ, କାହିଁକି ନୁହେଁ, ବନେଇବା ବନେଇବା। ଚ୍ୟାଲେଞ୍ଜ ଦଉଛି। ଯଦି ତୁ ଏଥିରେ ପକୁଡ଼ି ବନେଇଦେଲୁ, ତାହେଲେ 1000 ଲୋକ ତୋ ଭିଡ଼ିଓ ଲାଇକ୍ କରିବେ ଆଉ 100 ଜଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆପଣ ଭାଇ ରେଡି ତ? ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଭାଇର ଚ୍ୟାଲେଞ୍ଜ ଅଛି, ଏଥିରେ ମୁଁ ପକୁଡ଼ି ବନେଇକି ଦେଖେଇବି। ଠିକ୍ ଅଛି, ମୁଁ ତ ବରା ବନଉଥିଲି। ଯେହେତୁ ଭାଇର ଡିମାଣ୍ଡ ଅଛି ଏଥିରେ ପକୁଡ଼ି ବନେଇବା ପାଇଁ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ତାକୁ ବି ଦେଖେଇବି। ତାଙ୍କ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିଛି। ସେଟା ବି ବନେଇବି ଆଉ ଆପଣମାନଙ୍କୁ ବି ବନେଇକି ଦେଖେଇବି। ଦେଖିପାରୁଥିବେ, ମୁଁ କିଛି ପକୁଡ଼ି ଆଡ଼୍ କରିନେଇଛି ମାଛ ବିହନରେ। ଛୋଟ ଛୋଟ କରିକି କିଛି ଆଡ଼୍ କରିନେଉଛି ତାୱାରେ ଚାରି ସାଇଡ଼୍ରେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ, ଭାଇକୁ ଡାକିବା। ଦେଖି, ମୁଁ ଏବେ ଭାଇକି ଦଉଛି। ତା ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିଥିଲି। ଏବେ ପକୁଡ଼ି ଖାଇକି କହିବ, ବିହନ ପକୁଡ଼ି ଖାଇକି କହିବ କେମିତି ହେଇଛି। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତାଙ୍କର ରିଆକ୍ସନ୍ ଦେଖିପାରୁଥିବେ, ମୁଁ ତାଙ୍କ ଏକ୍ସପ୍ରେସନ୍ ତାଙ୍କୁ ଜଣେଇବେ। ପକୁଡ଼ି ଟେଷ୍ଟ ପୁରା ଭୟଙ୍କର क्यों, हिला डाला ना? ଅଛି। ମସ୍ତ ଲାଗୁଛି ପକୁଡ଼ି। ମାଛ ମାଛ ବେସର ପକୁଡ଼ି ମୁଁ ଫାର୍ଷ୍ଟ ଟାଇମ୍ ଖାଇନି। ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଏହା କ'ଣ ବଢ଼ିଆ। ଦେଖିପାରୁଥିବେ, ବିହନ ବରା ମୁଁ ସବୁ ବନେଇ ନେଇଛି। କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପସନ୍ଦର ମାଛ ବରା। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ମୁଁ କିଛି ଟମାଟୋ ସକ୍ସ ଆଉ ମାଛ ବରାକୁ ପ୍ଲେଟ୍ରେ ସଜେଇ ନେଇଛି। ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନେ ମୋ ଭିଡ଼ିଓକୁ ସବୁ ୱାଚ୍ କରନ୍ତି, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଦେଉଛି। ଚାଲନ୍ତୁ, ଡେରି ନକରି ଆମେ ଖାଇ ନେବୁ। କେମିତି ଟେଷ୍ଟ ହେଇଛି, ମୁଁ କହୁଛି। ମା କସମ ଭାଇ, ଜବରଦସ୍ତ ମାଛ ବିହନର ବରା। ଭାଇ, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟ। ଏମିତି ଏ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଗୋଟେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆପଣମାନଙ୍କ ଭାଇ ଦେଖା କରିବ। Okay, bye.